ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ସକାଳ ଦିନରେ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଲଞ୍ଚ ପାଇଁ ମୁଁ ଆଜି ଝୁଡ଼ୁଙ୍ଗ କାଟୁଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ସେଠି ଡାଲି ବତୁରେଇଛି, ଏଠି କ୍ୟାପ୍ସିକମ୍ ଗୋଟେ ନେଇ। ପ୍ରାୟ ଲୋକ ୟାକୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଛୋଟ ପିଲାମାନେ ହଉ କି ବଡ଼ ଲୋକ, ମାନେ ପ୍ରାୟ ଲୋକ ଆକୁ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ତ ଆଜି ମୁଁ ଆମର ବି ଘରେ ବି ସେମିତି କିଛି ପିଲା ଅଛନ୍ତି ଯେଉଁମାନେ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ତ ମୁଁ ତାକୁ କିଛି ନୂଆ ଆଇଟମ୍ କରିବି, ଯେଉଁଟାକି ଝୁଡ଼ୁଙ୍ଗ ଚିଲି ମୁଁ ଆଜି ବନେଇବି। ଚିଲି ଯେମିତି ଆପଣ କରୁଛନ୍ତି, ସେଇ ଟାଇପ୍ର ହିଁ କରିବି। ଆଉ ଏଠି ବସେଇଛି ମୁଁ ଏଠି କଲରା, ମସଲା ଦିଆ କଲରା ଏଠି ବସେଇଛି। ତ ଏଠି ଏମିତି କଟାକଟି ମୋ ସରିଯାଇଛି। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଏହାର ରେସିପି ନିଶ୍ଚିନ୍ତ ଭାବରେ ମୁଁ ଜଲ୍ଦି ନେଇକି ଆସିବି। ତ ଜଲ୍ଦି ଯାଆନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ମୋର ରୋଷେଇ ଘର। ଏମିତି ସବୁ ପଡ଼ିଛି, ରୋଷେଇବାସ ତ ଚାଲିଛି। ଆଉ ଏଠି ଟିଭି ଚାଲିଛି, ମାମା ଶୋଇଛନ୍ତି। ଆଉ ଏଠି ଆପଣମାନଙ୍କୁ ବାଲକୋନିକୁ ନେଇକି ଯାଉଛି। ଦେଖନ୍ତୁ, ବାହାରର ଦୃଶ୍ୟ କିଛି ଏମିତି ପ୍ରକାର ହିଁ ଅଛି। ବହୁତ ଥଣ୍ଡା ଥଣ୍ଡା ପାଗ ଲାଗୁଛି, କିନ୍ତୁ ତଥାପି ଖରା ହେଉଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ତ ଆଜି ସକାଳୁ ସକାଳୁ ମୁଁ ଆଜି ଖାଇବି ମହାପ୍ରସାଦ, ଯେଉଁଟାକି କାଲି ମନ୍ଦିର ଯାଇଥିଲି, ତ ସେଥିପାଇଁ ଭୋଗ ନେଇକି ଆସିଥିଲି। ବହୁତ ହି ଭଲ ଲାଗିଲା ମୋତେ। ଯାହା ହଉ, ଜୟ ଜଗନ୍ନାଥ। ଏତେ ସୁନ୍ଦର ଟେଷ୍ଟ, ଯାହାକି କେଉଁଠି ବି ଏମିତି ଟେଷ୍ଟ ମିଳିବ ନାହିଁ। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ମୁଁ ଯେତେବେଳେ ଫ୍ରି ଟାଇମ୍ରେ ବସେ ତ ମୁଁ ଏଠି ଚିତ୍ର କରେ। ତ ଏଇଟା ହେଉଛି ବହୁତ ଗୁଡ଼ିଏ ଚିତ୍ର କରିଛି, ଯେଉଁଟା ଆପଣମାନଙ୍କ ସହିତ ସବୁ ଜିନିଷ ମୁଁ ସେୟାର କରୁଛି। ଦେଖନ୍ତୁ ଏଠିକି ଆପଣମାନଙ୍କୁ ଚିତ୍ର କେମିତି ଲାଗୁଛି ମୋର। ଯଦି ଚିତ୍ରର ଭିଡ଼ିଓ ଦରକାର, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ମୋତେ ଏମିତି କେତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛି। ଆପଣଙ୍କୁ ଯଦି ଭଲ ଲାଗିବ, ତ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ତ ଏ ବିଦାୟ ଦିଅନ୍ତୁ, ନମସ୍କାର।